ବିଜୁ ଜନତା ଦଳ ଭଲକି ଜାଣିଛି ଇଏ ସରକାର 9.5 ବର୍ଷ ଭିତରେ କେନ୍ଦ୍ରରେ ଯେଉଁ ସରକାର ଅଛି ଇଏ କେଉଁଭଳି ଭାବରେ ନୀତି ନିର୍ଦ୍ଧାରଣ କରିଛନ୍ତି। ନ ମାଗିଲେ ମଧ୍ୟ ଏଠି ପଇସା ମିଳୁଛି ଓଡ଼ିଆ ଲୋକଙ୍କର। ଏ ମୋଦି ଶାସନରେ ସବୁଠୁ ଅଧିକା ଲାଭାନ୍ୱିତ ଯଦି ହୋଇଛି ଓଡ଼ିଶାବାସୀ ହୋଇଛନ୍ତି, 4.5 କୋଟି ଓଡ଼ିଆ ହୋଇଛନ୍ତି। 18 ଲକ୍ଷ କୋଟି ଟଙ୍କା ଏ 9.5 ବର୍ଷରେ କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି। ଯଦି ଆମେ ଉପାର 10 ବର୍ଷ ଚିନ୍ତା କରିବା ତେବେ 3 ଲକ୍ଷ କୋଟି ଟଙ୍କା ରାଜ୍ୟକୁ ଆସିଥିଲା। ଆ ସତ୍ତ୍ୱେ ଯଦି କୁହାଯିବ ଯେ କେନ୍ଦ୍ରୀୟ ଅବହେଳା, ଇଏ କେବଳ ହାସ୍ୟାସ୍ପଦ ବିବୃତ୍ତି ଛଡ଼ା ଆଉ କିଛି ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।